ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ। ରାଉରକେଲା ନାଲାରୋଡ ଅଞ୍ଚଳର 4 ଜଣ, ଭଦ୍ରକ ଜିଲ୍ଲାର 3 ଆକ୍ରାନ୍ତ। 118 ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସମସ୍ତଙ୍କ ଠାରେ ଲକ୍ଷଣ ବିହୀନ ସଂକ୍ରମଣ। ଭଦ୍ରକ, ବାଲେଶ୍ୱର, ଯାଜପୁର ପରେ ସୁନ୍ଦରଗଡ଼ରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକରେ ଚିହ୍ନଟ 3 ନୂଆ ଆକ୍ରାନ୍ତଙ୍କ ମଧ୍ୟ ରହିଛି ପଶ୍ଚିମବଙ୍ଗ ଲିଙ୍କ। ଭଦ୍ରକରେ 19 ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଚେନ୍ନାଇରୁ ସମୁଦ୍ର ପଥରେ ଫେରିଲେ 33 ମତ୍ସ୍ୟଜୀବୀ। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେପଟେ ସୁରଟରୁ 4 ବସ୍ରେ ଗଞ୍ଜାମ ଆସୁଛନ୍ତି 225 ଶ୍ରମିକ। ଏବଂ ଆସନ୍ତା 3 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। କାଳବୈଶାଖୀ ସାଙ୍ଗକୁ ଘୂର୍ଣ୍ଣିବଳୟ ପ୍ରଭାବରେ ହେବ ବର୍ଷା। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ସଜାଗ ରହିବାକୁ ଚାଷୀଙ୍କୁ ପରାମର୍ଶ।